ଆକାଶରେ ଜଲବା ଦେଖାଇଛନ୍ତି ବାଇବୀର। ଏରୋବାଟିକ୍ ଟିମ୍ ଆକାଶମାର୍ଗରେ ସାହସିକତା ପ୍ରଦର୍ଶନ କରିଥିଲେ। ନୀଳ ସମୁଦ୍ରର ଜଳରାଶି ଓ ନୀଳ ଆକାଶର ମଧ୍ୟଭାଗରେ ଆକାଶର ବୁକୁଚିରି ବାଇଶ ନାର ଏରୋବାଟିକ୍ର ଜଲବାରେ ସ୍ତବ୍ଧ ହେଲେ ଦର୍ଶକ। ଏତେ ନିକଟରୁ ଏୟାର ଡିସପ୍ଲେ ସୋର ଜଲବା ଦେଖି ଯୁବପିଢ଼ିମାନେ ଉତ୍ସାହିତ ହୋଇଥିଲେ। ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ ଠାରେ ସୌର୍ଯ୍ୟ ଓ ସାମର୍ଥ୍ୟ ଦେଖାଇଥିଲେ ବାଇବୀର। ନୀଳ ଆକାଶରେ ଛାଇ ଯାଇଥିଲେ ନଅଟି ଲଢୁଆ ହକ୍ ବିମାନ, କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ, ତ ପୁଣି ଆଉ କେତେବେଳେ ତଳକୁ। ଗୋଲ ହୋଇ ବୁଲିଲେ ପୁଣି ପରସ୍ପର ଛନ୍ଦି ହେଲେ ତ ପୁଣି ଘୁରିଲେ, ପୁଣି ଡାହାଣକୁ ଯାଉଥାନ୍ତି ତ ପୁଣି ବାମକୁ। ବାଦଲ ଭିତରେ ଲୁଚି ଯାଉଥାଏ ତ ପୁଣି ବାଦଲ ଚିରି ବାହାରି ଆସୁଥାଏ ବିମାନ। ଏହିପରି ନୀଳ ଆକାଶରେ 500,000 ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଚିତ୍ତକର୍ଷକ ପ୍ରଦର୍ଶନ କରିଥିଲେ ବାଇବୀର। 2ଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ପ୍ରଥମଟି କମ୍ପୋଜାଇଟ୍ ଓ ଦ୍ୱିତୀୟଟି ସିଙ୍କୋ। ପ୍ରଥମ ପର୍ଯ୍ୟାୟର ଉଡ଼ାଣର ନେତୃତ୍ୱ ନେଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ଜିଏସ୍ ଭିଲୋ। ୱିଙ୍ଗ କମାଣ୍ଡର ଅତୁଲ ତାଙ୍କ ପଛରେ ରହିଥିଲେ। ସ୍କ୍ୱାଡ୍ରନ୍ ଲିଡର ଭଲା। ଆଖି ପିଛୁଆରେ ଆକାଶ ମାର୍ଗରେ ଉଡ଼ିଥିଲେ 9ଟି ହକ୍ ବିମାନ। ଘଡ଼ିକି ଘଡ଼ି ଉଡ଼ାଣର ପରିବର୍ତ୍ତନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବିମାନ ଆକାଶ ମାର୍ଗରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ଭର୍ଟିକାଲ ଚାଲି, ଡାଇମଣ୍ଡ ଓ ଆରୋହେଡ଼ରେ ଶୋ ପ୍ରଦର୍ଶନ କରିଥିଲେ ବାଇବୀର। ବେଳାଭୂମିର 3 କିଲୋମିଟର ବ୍ୟାପୀ ପ୍ରାୟ 30,000 ଦର୍ଶକ, ପୁଣି ବଡ଼ଦାଣ୍ଡରେ 1,000,000 ଦର୍ଶକ ଏହି ଏୟାର ଶୋର ମଜା ନେଇଛନ୍ତି। ଆସନ୍ତାକାଲି ପାଗ ଭଲ ରହିଲା ପୁନଃ ଏହି ଶୋ କରାଯିବ ବୋଲି କହିଛନ୍ତି ବାୟୁସେନା ଅଧିକାରୀ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଧାରିଆ ନ୍ୟୁଜ୍।